ପିଲାଦିନର ସ୍ମୃତି। ସତରେ ସାଙ୍ଗମାନେ, ପିଲାଦିନର ସ୍ମୃତି ଆମର ଗୋଟେ ଏମିତି ଗୋଟେ ଅଭୁଲା ସ୍ମୃତି, ଯୋଉଟା କି ଆମେ ସବୁବେଳେ ମନେ ପକେଇବାକୁ ଚାହୁଁଛନ୍ତି। ଏମିତି କି ବେଳେ ବେଳେ ଇଚ୍ଛା ହୁଏ ଯେ ପୁଣି ଥରେ ସେଇ ପିଲାଦିନକୁ ଫେରି ଯାଆନ୍ତି କି, ସେଇ ଚାଟଶାଳୀ ପାଠ, ସେଇ ସିଲଟ ଖଡି, ସେଇ କାଗଜ ଡଙ୍ଗା, ସେଇ ପୋଖରୀ ଗାଧୁଆ, ନଈ ପହଁରା, ସବୁ କିଛି। ପିଲାଦିନର ଏତେ ଗୁଡା ସ୍ମୃତି ଆମ ପାଖରେ ଭରି ହୋଇଛି ଯେ ଗୋଟେ ଶବ୍ଦରେ ଆମେ ବର୍ଣ୍ଣନା କରିପାରିବାନି। ବୟସ ଆମର କେତେ ବଡ ହେଇଗଲେ ବି, କେତେ ଟଙ୍କା କମେଇଲେ ବି, କେତେ ମଡର୍ନ ହେଇଗଲେ ବି, କିନ୍ତୁ ପିଲାଦିନର ସ୍ମୃତିଟା ସବୁଠି ନିଆରା। ସେଇଟାକୁ କେବେ ଭୁଲି ହୁଏନି। ସେଇ ପିଲାଦିନର ସ୍ମୃତିକୁ ମନେ ପକେଇବା ପାଇଁ ଗୋଟେ ଛୋଟିଆ କବିତାଟେ ଲେଖିଛି। କବିତାଟି ହେଲା ଯେ, ମନେ ପଡେ ଛୋଟବେଳର ସେ ସିଲଟ ଖଡି ଆଉ ସେ ଚାଟଶାଳୀ ପାଠ। ମନେ ପଡେ ସ୍କୁଲର ସେ ଦୁଷ୍ଟାମି, ଶ୍ରେଣୀ ଶିକ୍ଷକ ଗାଳି ଆଉ ସେ ଛାଟ। ଯେ ମନେ ପଡେ ଛୋଟବେଳର ସେ ସିଲଟ ଖଡି ଆଉ ସେ ଚାଟଶାଳୀ ପାଠ। ମନେ ପଡେ ସ୍କୁଲର ସେ ଦୁଷ୍ଟାମି, ଶ୍ରେଣୀ ଶିକ୍ଷକଙ୍କ ଗାଳି ଆଉ ସେ ଛାଟ। ବର୍ଷାରେ ଭିଜି ଭିଜି କାଗଜ ଡଙ୍ଗା ଭସାଉଥିଲେ ବହିରୁ କାଗଜ ଚିରି। ଖରାଦିନ ଛୁଟିରେ କଣ୍ଢେଇ ଖେଳରୁ ଷଢେଇ ଖେଳ ଖେଳୁଥିଲେ ବହୁତ ଚୋରି। ବର୍ଷାରେ ଭିଜି ଭିଜି କାଗଜ ଡଙ୍ଗା ଭସାଉଥିଲେ ବହିରୁ କାଗଜ ଚିରି। ଖରାଦିନ ଛୁଟିରେ କଣ୍ଢେଇ ଖେଳରୁ ଷଢେଇ ଖେଳ ଖେଳୁଥିଲେ ବହୁତ ଚୋରି। ଆଉ ମନେ ପଡେ ସାଙ୍ଗସାଥି ମାନଙ୍କ ସାଥେ ନଈ ପହଁରା, ସେ ପୋଖରୀ ଗାଧୁଆ। ମନେ ପଡେ ମିଛି ମିଛିକା ଚୋର ପୋଲିସ ଖେଳ, ଆଇମାର ସେ କାହାଣୀ, ମିଛୁଆ ରାଧୁଆ। ଯେ ମନେ ପଡେ ସାଙ୍ଗସାଥି ମାନଙ୍କ ସାଥେ ନଈ ପହଁରା, ସେ ପୋଖରୀ ଗାଧୁଆ। ମନେ ପଡେ ମିଛି ମିଛିକା ଚୋର ପୋଲିସ ଖେଳ, ଆଇମାର ସେ କାହାଣୀ, ମିଛୁଆ ରାଧୁଆ। ରଜ ମଉଜରେ ଗାଁ ଆମ୍ବ ତୋଟାରେ ଖେଳୁଥିଲେ କେତେ ଦୋଳି। ଖରାବେଳେ ଲୁଚି ଗାଁ ଶେଷ ବୁଦାମୂଳୁ ତୋଳୁଥିଲେ କେତେ କୋଳି। ଯେ ରଜ ମଉଜରେ ଗାଁ ଆମ୍ବ ତୋଟାରେ ଖେଳୁଥିଲେ କେତେ ଦୋଳି। ଖରାବେଳେ ଲୁଚି ଗାଁ ଶେଷ ବୁଦାମୂଳୁ ତୋଳୁଥିଲେ କେତେ କୋଳି। ଆଉ ମନେ ପଡେ ଗାଁ ଦାଣ୍ଡରେ ଧୂଳି ଖେଳ ଖେଳି ଫେରୁଥିଲି ଯେବେ ଘରକୁ, ପଣତ କାନିରେ ଝାଡି ଦଉଥିଲେ ମା, ପାଛୋଟି ନଉଥିଲେ କୋଳ। ଯେ ମନେ ପଡେ ଗାଁ ଦାଣ୍ଡରେ ଧୂଳି ଖେଳ ଖେଳି ଫେରୁଥିଲି ଯେବେ ଘରକୁ, ପଣତ କାନିରେ ଝାଡି ଦଉଥିଲେ ମା, ପାଛୋଟି ନଉଥିଲେ କୋଳକୁ। ଯେ ଶବ୍ଦ ପାଉ ନାହିଁ ବର୍ଣ୍ଣନା କରିବାକୁ ମୋର ସେ ପିଲାଦିନର ସ୍ମୃତିକୁ। ଇଚ୍ଛା ହୁଏ ପୁଣି ଥରେ ଫେରିଯିବି ମୋର ସେ ପିଲାଦିନକୁ। ତ ସାଙ୍ଗମାନେ, କବିତାଟି କେମିତି ଲାଗିଗଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କବିତାଟି ଲେଖିଲେ ବହୁତ ବଡ ହେଇଯିବ, କାହିଁକିନା ଆମର ପିଲାଦିନ ସ୍ମୃତି ଗୁଡାକ ଏତେ ଭରି ପଡୁଛି ଯେ ଯେତେ ଲେଖିଲେ ବି ସରିବନି। ତ ପିଲାଦିନରେ କାହାର କଣ ସ୍ମୃତି ଅଛି, ସବୁ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ଏମିତି ସବୁ କବିତା ଶୁଣିବାକୁ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ପୁଣି ଆସିବି କେତେ ନୂଆ ଭଲ କବିତା ନେଇ ଥିଲା ସେଦିନ ଆପଣମାନଙ୍କ ପାଇଁ। ରହୁଛି। ପିଲା ବେଳ ସେଇ ଜୀବନ।